ଆଜି ପ୍ରତ୍ୟେକଟି ମଣିଷ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୋଜିବାକୁ ଲାଗୁଛି। ବିଶେଷ ଭାବରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକଟି ଲୋକ କିଭଳି ନିଜର ଦୈନନ୍ଦିନ କାର୍ଯ୍ୟକୁ ସାରି କିଭଳି ଭାବରେ କେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବ ସେଠି ଯାଇ ନିଜର ସମୟ ଅତିବାହିତ କରିବେ ତାକୁ ଲୋକମାନେ ଭାବିଥାନ୍ତି। କିନ୍ତୁ ଏବେ ଗୋଟେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଉଗି ଗାଁରେ ଗୋଟିଏ ପାହାଡ଼ ରହିଛି, ଯେଉଁ ପାହାଡ଼ରେ ୱାଟରଫଲ୍ ଅଛି ଏବଂ ଯେଉଁ ଜଳପ୍ରପାତ କୁହାଯାଏ ତାହା ଦେଖ ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖାଇବୁ। ଦେଖନ୍ତୁ କିଭଳି ଭାବରେ ଶହ ଶହ ଲୋକଙ୍କର ଭିଡ଼ ଜମିଛି, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏବଂ ବୁଢ଼ୀ ମାଉସୀ ପର୍ଯ୍ୟନ୍ତ ସମସ୍ତେ ଯେଉଁ ପାଣିର ପାହାଡ଼ରୁ ପଡ଼ୁଛି ତା'ର ଉପଭୋଗ କରୁଛନ୍ତି। କିଏ ଏଠି ଗାଧିବାରେ ବ୍ୟସ୍ତ ତ କିଏ ଭୋଜି କରିବାରେ ବ୍ୟସ୍ତ, ଏଭଳି ସମସ୍ତେ ଏବଂ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, କେଉଁଠୁ ଆସିଥିଲେ ଏବଂ ଏଠିକି ଆସିଲା ପରେ କେମିତି ଲାଗୁଛି? ଏଇଟା ଭଲ ଲାଗୁଛି, ଖୁସି ଲାଗୁଛି, ହଁ ପର୍ବତ ଦେଖି ଖୁସି ଲାଗୁଛି। ବୟସ କେତେ ହେଲାଣି? ବୟସ 60। 60 ବର୍ଷରେ ପାହାଡ଼ରେ ଉଠି ଗାଧିବା କେତେ ମଜା ନେଉଛନ୍ତି? ପାହାଡ଼ ଧାରକେ ଉଠିକି ଦେଖିଲି। ଆଜ୍ଞା ଆମେ ଆଉ ଯେଉଁ ରହିଛନ୍ତି ଯେଉଁ ଏଠିକାର ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଗାଧିବା ପାଇଁ ଆସିଲେ, ଆଜ୍ଞା କ'ଣ କହିବେ ଏଠି ଯେଉଁ ଏବେ ପାହାଡ଼କୁ ଆସିଲେ ଆଗତରୁ ଆସିଲେ ନା ଏଠି ପ୍ରଥମ ଥର ଆସିଲେ, ଆପଣଙ୍କ ଗାଁ କେଉଁଠି ଏବଂ ଗାଧିବା ପରେ କେତେ ମଜା ଲାଗୁଛି? ଆଜି ପ୍ରଥମ ଥର ଆଇଛି, ଗାଧିବା ପାଇଁ ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଗତରୁ ଦେଖିନଥିଲି, ଆଜି ଫ୍ରେଶ୍ ଶୁଣିଲା ପରେ ବି ଆସିଥିଲୁ ଗାଧିବା ପାଇଁ। ବହୁତ ଘର ପରା ଦେଖିବା ପାଇଁ ବହୁତ ଭାରି ସୁନ୍ଦର ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଏଇଟା ସମସ୍ତଙ୍କୁ ଶୁଣି ଶୁଣା କରି ଦେଖିବା ପାଇଁ ଆଇଲୁ ଯେ ଦେଖିଲେ ଏଇ ଦୃଶ୍ୟ ଭାରି ବଢ଼ିଆ ଲାଗୁଛି। ଆଉ ଭାଇ ଆପଣ କେଉଁଠୁ ଆସିଥିଲେ ଏବଂ ଏଠି ଯେଉଁ ଏବେ ଗାଧି ସାରିଲେଣି ନା ଗାଧିବେ? ଆଜ୍ଞା ମୁଁ ଏଠି ଗାଧେଇବି, ଏଇ ଅରଣ୍ୟ ମଧ୍ୟରେ ସୁନ୍ଦରତମ ଝରଣାଟିଏ ଯାହାକି ବହୁତ ପୁରାତନ, ଆମେ ଦେଖିନଥିଲୁ। ବହୁ ଲୋକ ଏଠିକି ଆସିବା ସେତୁ ଆମେ କିଛି ସୂଚନା ମିଳିଲା ଆମକୁ, ଆମେ ଦେଖିବାକୁ ଆସିଥିଲୁ। ରାସ୍ତା ଟିକେ ଅସୁନ୍ଦର ଅଛି, ରାସ୍ତା ଟିକେ ବନେଇଦେଲେ ଆହୁରି ସୁନ୍ଦର ଲାଗିବ। ଏଠି ଠାକୁର ଆବିର୍ଭାବ କରିଛନ୍ତି ଯାହାକି ବହୁତ ସୁନ୍ଦର ସ୍ମୃତି ଆଉ ବହୁତ ଭଲ ପ୍ଲେସ୍, ଯଦି ଟିକେ ଆକୁ କାରୁକାର୍ଯ୍ୟ କରିବେ ତାହେଲେ ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ଭାଇ କ'ଣ କହିବେ ଏଠି ପ୍ରଥମ ଥର ଆସିଛନ୍ତି ନା ଆଗତରୁ ଆସିଥିଲେ ଏବଂ ଏଠି ଯେଉଁ ଉପଭୋଗ କରିବାର ଯେଉଁ କର୍ମମୟ ଜୀବନ ପରେ ନିଜର ଯେଉଁ ସମୟ ଅତିବାହିତ କରିବା କେତେ ଖୁସିଦାୟକ? ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋର ଫ୍ରେଣ୍ଡ ଜଣେ କହିଲା ଆଉ ଏଠି ଉଗିରେ କ'ଣ ଗୋଟେ ୱାଟରଫଲ୍ ଆସିଛି, ମୁଁ ସେଥିପାଇଁ ଜାଣିନଥିଲି। ତା'ପରେ ମୋର ସାଙ୍ଗକୁ ପଚାରିକି ହଁ ହେଇଛି, ତା'ପରେ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି ଯେହେତୁ ଏଇ ୱାଟରଫଲ୍ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଛି ଆଉ ଲୋକମାନେ ବି ବହୁତ ଆସିଲେଣି, ଅଭ୍ୟାସ ହେଇଗଲେଣି। ରୋଡ଼ଟା ଟିକେ କାଦୁଫାଦୁ ହେଇଯାଇଛି, ନହେଲେ ଲୋକ ଜାଣିଛନ୍ତି ଆଳୁପ ଅଳ୍ପ ଜାଣିଲେ ବହୁତ ଭଲ ଲୋକ ଆସିବେ। ଆଜ୍ଞା ମାଉସୀ କ'ଣ କହିବେ ଏଠି ଏ ପାହାଡ଼ଟିକୁ କେତେ ଦିନ ଦେଖିଛନ୍ତି ଏବଂ ଏଠି ଗାଧିବା ପାଇଁ ଆପଣ ପ୍ରତିଦିନ ଆସନ୍ତି ନା ଆଜି ଆସିଛନ୍ତି? ମୁଁ ଆଜି ଆସିଛି। ଆଜ୍ଞା ଆରେ ହେଲାନି କେତେ ଦିନରୁ, ଆଜି ମୁଁ ଆସିଛି। ଠାକୁର ଏଠି ଅଛନ୍ତି, ସେତେବେଳେ ଏଠି ପ୍ରତିଷ୍ଠା ହେବା ପାଇଁ କରାହେଲା, ପ୍ରତିଷ୍ଠା ହେଇନି ତାର ବାର ଠିକ ନାହିଁ, ପ୍ରତିଷ୍ଠା କରାହେଇନି, ପୂଜା ଦିନ ପୂଜା ହେଉଛି, ଏଠି ଠାକୁରର ଆସ୍ଥାନ କରାହେଇଛି। ଗାଧିବାକୁ ବଢ଼ିଆ ମଜା ଲାଗୁଛି, ଯାହା ଲୋକ ସବୁଆଡ଼ୁ ଆସୁଛନ୍ତି। ଆଉ ଦେଖନ୍ତୁ ଯାହା ଲୋକମାନଙ୍କର ଅଭିଯୋଗ ରହୁଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଆନନ୍ଦ ନେଉଛନ୍ତି, କାରଣ କର୍ମମୟ ଜୀବନରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଟାଇମ୍ ଅତିବାହିତ କରିବା ଏବଂ ପରିବାର ସହିତ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି ଗାଧୁଛନ୍ତି ଏବଂ ପାହାଡ଼ର ଯେଉଁ ମନୋରମ ଦୃଶ୍ୟ ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ଗୋଟେ ଦେଖିବାକୁ ଗଲେ ଏଠି ଯେଉଁ ଯାତାୟାତର ସୁବିଧା ଏବଂ ଯେଉଁ ଲୋକାୟିତ ହୋଇ ରହିଥିଲା ଏଇ ଯେଉଁ ଜଳପ୍ରପାତଟି ଆଜି ଲୋକଙ୍କ ନଜରକୁ ଆସିଛି। ଏବେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେ ଧୀରେ ଧୀରେ ଏଠି ଭିଡ଼ ହେବାର ଲାଗିଛି ଏବଂ ଆଗାମୀ ଦିନରେ କିଭଳି ପର୍ଯ୍ୟଟକ ଆସିବେ ଏବଂ ପ୍ରଶାସନ ପକ୍ଷରୁ ଏଠି ବ୍ୟାପକ ବ୍ୟବସ୍ଥା କରାଯିବ ତାହା ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।